ଆସନ୍ତା ସପ୍ତାହରେ ବାତ୍ୟା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେବ। ବାତ୍ୟାର ରୂପ 13 ଓ 14ରେ ଛୁଇଁପାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। ମେ ମାସରେ ପୁଣି ବାତ୍ୟା ଆଶଙ୍କା। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ତାମିଲନାଡ଼ୁ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ଏହାପରେ ବାତ୍ୟାର ରୂପ ନେବ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ମେ 12 ତାରିଖ ବେଳକୁ ତାମିଲନାଡ଼ୁ ନିକଟ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଆଉ ଏହା ଘନୀଭୂତ ହୋଇ ମେ 13ରୁ 14 ମଧ୍ୟରେ ବାତ୍ୟା ସମ୍ଭାବନା ରହିଛି। ବଡ଼ କଥା ହେଉଛି ଏହି ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ବିଶ୍ୱର କେତେକ ପ୍ରମୁଖ ପାଣିପାଗ ଗବେଷଣା ସଂସ୍ଥା ଏଭଳି ଆକଳନ କରୁଛନ୍ତି। କେବଳ ଓଡ଼ିଶା ଓ ପଶ୍ଚିମବଙ୍ଗ ନୁହେଁ, ବିହାର ଓ ଝାଡ଼ଖଣ୍ଡକୁ ମଧ୍ୟ ଏହି ବାତ୍ୟା ଛୁଇଁପାରେ। ଏହାସହ ମେ 9 ତାରିଖ ଆଡ଼କୁ ଆଣ୍ଡାମାନ ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ କରୋନା ଭୟ ଘାରିଥିବା ବେଳେ ଓଡ଼ିଶାକୁ ଏବେ ଘାରିଛି ବାତ୍ୟାର ଭୟ। ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ମିଆଁମାର ଆଡ଼କୁ ଗତି କରିବ। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତି କରି ମିଆଁମାର ଆଡ଼କୁ ଗତି କରିବ ବୋଲି ଆକଳନ କରାଯାଉଛି। ଆଗାମୀ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଏହି 2ଟି ଘୂର୍ଣ୍ଣିବଳୟ କିଭଳି ରୂପ ନେବ, ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ସେ ନେଇ ଏବେଠୁ ଆକଳନ କରାଯାଇପାରିବନି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଚଳିତ ବର୍ଷ ଏପ୍ରିଲ ମାସରେ ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନାହିଁ, ତେଣୁ ମେ ମାସରେ ଏଭଳି ସମ୍ଭାବନା ଅଧିକ ରହିଥିବା ଆକଳନ କରାଯାଉଛି। 2020 ମେ ମାସରେ ଅମ୍ଫାନ ବାତ୍ୟା ଆସିଥିଲା। ତା ପୂର୍ବରୁ 2019ରେ ମଧ୍ୟ ମେ ମାସରେ ଫନି ବାତ୍ୟା ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଥିଲା। ଯେହେତୁ ମେ ମାସରେ ପାକ୍ ମୌସୁମୀ ବର୍ଷା ଆରମ୍ଭ ସହ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ହେବା ପୂର୍ବ ନଜର ରଖିଛି, ତେଣୁ ଏଭଳି ଆକଳନ କରାଯାଉଛି। ଏହାସହ ମେ ମାସରେ ଆସୁଥିବା ସବୁ ସାଇକ୍ଲୋନ୍ ବାଂଲାଦେଶ, ପଶ୍ଚିମବଙ୍ଗ କିମ୍ବା ଓଡ଼ିଶାକୁ ମଧ୍ୟ ହିଟ୍ କରୁଥିବାରୁ ଏଭଳି ଭୟ ସଞ୍ଚାର ହୋଇଛି। ଭାରତୀୟ ପାଣିପାଗ ଆକଳନ କରିଛି ଏ ବର୍ଷ ସି ସର୍ଫେସ୍ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଉଷ୍ମ ରହିବ, ତେଣୁ ବାତ୍ୟା ସମାନକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ନିହାତି ଭାବରେ ଆଗକୁ ଯେକୌଣସି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ପ୍ରଥମେ ମିଳିଯିବ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।